ମହୋତ୍ସବରେ ଏହି ମହାମହୋତ୍ସବରେ ଆମ ବିଜ୍ଞାନ ମେଳା ତରଫରୁ ପୁଷ୍ପଗୁଚ୍ଛ ବ୍ୟାଚ୍ ଏବଂ ଉତ୍ତରୀୟ ଦେଇ ଆମେ ଜଣାଉଛୁ ସ୍ୱାଗତମ୍ ହେ ଅତିଥି ସ୍ୱାଗତମ୍ ସୁସ୍ୱାଗତମ୍। ଶ୍ରୀଯୁକ୍ତ ନିରଞ୍ଜନ ବାରିକ ମହୋଦୟ। ଭଲ ଜାଗାରେ ଗୋଟେ ପଚାରିବାର ଭିଡ଼ ଏଇଟା କ'ଣ ମେଡ଼ିକାଲ ମାଇକିଟା ବାଜି ସେଇ ପଟକୁ ଗଲେ ପାଣିଟା କି ଘର ସୁଲାର କରେଣ୍ଟ ଦେବ କରେଣ୍ଟ ଦେଲେ ପାଣି ଉଠେ ପାଣି ଉଠେ ଗଛ ଲଗେଇବା ଏଇଟା ଗଛପତ୍ର କାଟିବା ପାଇଁ ବିଭିନ୍ନ ସମୟରେ ବିଦ୍ୟାଳୟ ଗାଈ ଭାଇ ଝିଳ ପାଇଁ ନେଇକି ଝିଳ ପାଇଁ ନେଇକି ଭଲ ଖେଳୁଥିଲେ ଆପଣ ଗାଈ ଭାଇ ଖାଉଛି ଘାସ ଖାଉଛି ସିଏ